କଲରା ପତ୍ରିକେ ବାଗ୍ ଶୁଛେ କୁଲର୍ ତଲେ। ସମ୍ବଲପୁର ମତିଝରନ୍ ଡିୟର୍ ପାର୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛେ ପଶୁପକ୍ଷୀମାନଙ୍କର ଲାଗି, କେନ୍ତା କରି ତାଙ୍କୁ ଗରମର ପ୍ରକୋପରୁ ବଞ୍ଚାଯିବା ବୋଲିକିନା। ତ କାଣା କାଣା ବ୍ୟବସ୍ଥା କରାଯାଇଛେ, କାଁ କାଣା ପଶୁପକ୍ଷୀମାନଙ୍କୁ ଖାଇବା ଲାଗି ଦିଆଯାଉଛେ ଦେଖୁନ ଭିଡ଼ିନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ମୁଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ମୁଁ ଟୁକେଲ ପାୱାର ପାହାରା। ଏ ବର୍ଷ ପ୍ରଚଣ୍ଡ ଖରା ରଦତାପ ଲୋକଙ୍କର ଜୀବନ ଦୁର୍ବିଷ ହୋଇଯାଉଛେ। ସମସ୍ତେ ନିଜ ଚିନ୍ତା କରୁଛନ୍ତି, କିନ୍ତୁ ଯାହା ହଉ ଡିୟର୍ ପାର୍କରେ ଆମର ବନ ବିଭାଗ ଯେଉଁ ପଶୁପକ୍ଷୀ ରଖିଛନ୍ତି ତା ବିଷୟରେ କିଛି ଚିନ୍ତା କରୁଛନ୍ତି, ଗୋଟେ ମାନବିକତା ଦେଖାଉଛନ୍ତି। ତାଙ୍କ ପାଇଁ ଥଣ୍ଡାର ବ୍ୟବସ୍ଥା, ଥଣ୍ଡା ପାଣିର ବ୍ୟବସ୍ଥା, ଛାଇର ବ୍ୟବସ୍ଥା, ଗରମକୁ ଜାଣି ଖାଇବା ବ୍ୟବସ୍ଥା କରାହେଉଛି। ଏହାର ଫଳସ୍ୱରୂପ ସେଥିରେ ଅସମୟ ମୃତ୍ୟୁ ହେଉନାହିଁ। ଆମେ ତାଙ୍କୁ ଯଦି ଆଣିକି ରଖୁଛୁ, ଯାହା ହେଲେ ବି କହିଦିନି ନା, ସେଇଟା ଜେଲ୍ ତାଙ୍କ ପାଇଁ। ସେମାନେ ବଣରେ ଉନ୍ମୁକ୍ତ ବୁଲାବୁଲି କରୁଥିଲେ, ଆଣିକି ରଖିଛୁ। ତାଙ୍କର ରକ୍ଷାବେକ୍ଷଣ ଗୁରୁତ୍ୱ ଆମର ତା ନିର୍ବାହ ହେଉଛି, ଭଲ କଥା। ଆମମାନଙ୍କୁ ଦେଖାଇଲେ ଏତେ ଖର୍ଚ୍ଚ ହେଉଛି, ଆଉ ସେ ଭିତରେ ଯଦି କେହି ମରିଯିବ ବହୁତ ଦୁଃଖର କଥା, ହେଉନାହିଁ। ଯେଉଁମାନେ କହୁଛନ୍ତି ସେ ଧନ୍ୟବାଦ ପାତ୍ର ଆମେ ଦେଉଛୁ। ଆଉ ମୁଁ ଚାହୁଁଛି ଯେ ଏମିତି ମାନବିକତାର ଏହିପରି ଉଦାହରଣ ବଜାୟ ରହୁ। ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଏ ବର୍ଷ ଗରମ ତ ଦ୍ୱିଗୁଣିତ ହୋଇଯାଇଛେ। ସମ୍ବଲପୁରରେ ତାପମାତ୍ରା 44-45 ଉପରେ, ଖାଲି ମନୁଷ୍ୟମାନଙ୍କର ଲାଗି ନୁହେଁ, ସେ ପଶୁପକ୍ଷୀମାନେ ମଧ୍ୟ ଏଥିରେ ଡହକ ବିକଲ ହେଉଛନ୍। ଯାହା ହଉ, ଗୋଟେ ସ୍ୱାଗତ କର୍ମା ଏଥର ଆମର ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଡିୟର୍ ପାର୍କର ପଶୁପକ୍ଷୀମାନଙ୍କର ଲାଗି ସ୍ୱତନ୍ତ୍ର ସୁବିଧା, ସେ ପାନୀୟ ଜଳର ବ୍ୟବସ୍ଥା ହଉ, ପାଣି ସିଞ୍ଚନର କଥା ହଉ, କିମ୍ବା ନଡ଼ାର ବ୍ୟବସ୍ଥା ବି ହଉ, ସବୁ ପ୍ରକାର ଗୋଟେ ବଢ଼ିଆ ବ୍ୟବସ୍ଥା କରିଛନ୍। ପଶୁପକ୍ଷୀମାନଙ୍କର ଲାଗି ଏଇଟା କିଛି ପରିମାଣରେ ନିଶ୍ଚିତ ଭାବରେ ଆରାମଦାୟକ ହେବା ବୋଲିକିରି ଏହା ବିଶ୍ୱାସ ଆମେ ରହିଛୁ। ନି କେବଳ ଯେ ଖରାଦିନର ରହିବାର ବ୍ୟବସ୍ଥା ନୁହେଁ, ସେ ତାଙ୍କର ଖାଦ୍ୟ ପାନୀୟ ଉପରେ ମଧ୍ୟ ସେମାନେ ଧ୍ୟାନ ଦେଉଛନ୍। ଯେନ୍ତା ଖରାଦିନିଆ କେନ୍ ଖାଦ୍ୟ ଖାଇଲେ ତାଙ୍କର ଶରୀର ଥଣ୍ଡା ରହିବା, ସେ ପ୍ରକାର ମଧ୍ୟ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଦିଆଯାଇଛେ ଧ୍ୟାନ ଏବଂ କରାଯାଇଛେ ସେ ବ୍ୟବସ୍ଥା, ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ସମ୍ବଲପୁର ଜୁ ଯେଉଁ ମତିଝରଣୀ ଅଛି, ସେଠି ଆମର ପୁରା 27 ଯାକ ଏନକ୍ଲୋଜର୍ରେ ଗ୍ରୀନ୍ ନେଟ୍ ସେଡ଼୍ ଆମେ ଦେଇଛୁ, ଥାଚ୍ ରୁଫ୍ ସବୁ ତିଆରି କରିଛୁ। ଏଇଟା ମାର୍ଚ୍ଚ ମାସରୁ କରାହେଲାଣି, ଯେମିତି ସମର୍ ଟାଇମ୍ରେ ପୁରା କୁଲ୍ ରହିବ ଏନ୍ଭାରନମେଣ୍ଟ। ଆଉ ସବୁଥିରେ ପାଣି ସ୍ପ୍ରେଇଂ କରାହେଉଛି, ମର୍ଣ୍ଣିଂ 9-10 ଆରମ୍ଭ କରି ପ୍ରାୟ ସନ୍ଧ୍ୟା 5-6 ପର୍ଯ୍ୟନ୍ତ। ଆମର ଲେପର୍ଡ଼ ଅଛି, ସେ ଯେହେତୁ ଗୋଟେ କାର୍ନିଭୋର, ତା ପାଇଁ ଆମେ କୁଲର୍ ବ୍ୟବସ୍ଥା କରିଛୁ। ଆଉ ଆମର ବିୟର୍ ଏନକ୍ଲୋଜର୍ରେ ମଧ୍ୟ କୁଲର୍ ବ୍ୟବସ୍ଥା କରାହେଇଛି। ଦିନ ଟାଇମ୍ରେ ଆମର ଲେମନ୍ ଆଉ ଅନ୍ୟାନ୍ୟ ଯେଉଁଗୁଡ଼ା କୁଲ୍ କରିପାରିବ, ହିଟ୍ ୱେଭ୍କୁ ପ୍ରିଭେଣ୍ଟ କରିପାରିବ, ହିଟ୍ ଶକ୍କୁ ପ୍ରିଭେଣ୍ଟ କରିପାରିବ, ସେହିସବୁ ଡାଏଟ୍ ମଧ୍ୟ ଆମେ ଚେଞ୍ଜ କରିଛୁ ସମର୍ରେ। ବାର୍ଡ ଏନକ୍ଲୋଜର୍ ଗୁଡ଼ାକୁ ବେଶୀ କେୟାରଫୁଲ୍ ରଖୁଛୁ, ଯେହେତୁ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ସ୍ପେସିସ୍ ଅଫ୍ ବାର୍ଡ଼ସ୍ ଅଛନ୍ତି। ଆଉ ସମ୍ବର ଆଉ ସ୍ପଟେଡ଼ ଇୟର୍ ଏନକ୍ଲୋଜର୍ରେ ଆମର ଭଲ ୱାଟର୍ର ବ୍ୟବସ୍ଥା କରାହେଇଛି। ଦିନସାରା ପ୍ରାୟ ଏନିମଲ୍ସ ପାଣି ଭିତରେ ରହୁଛନ୍ତି, ଦିନରେ 3 ଡ୍ରିଙ୍କିଂ ୱାଟର୍ର ବ୍ୟବସ୍ଥା ମଧ୍ୟ କରାହେଉଛି। ୱାଟର୍ ହୋଲ୍ସ ଗୁଡ଼ାକ ଫୁଲ୍ ଡେ ୱାଟର୍ରେ ଫୁଲ୍ ରଖାହେଉଛି। ଆମର ଗୋଟେ ହସ୍ପିଟାଲ ମଧ୍ୟ ଏବେ ନୂଆକିରି ଡିୟର୍ ପାର୍କ ଭିତରେ ତିଆରି କରୁଛୁ, ସେଠି ଭେଟେନେରିଆନ୍ ଜଣେ 24/7 ରହୁଛନ୍ତି, ଡେଲି ଟେଷ୍ଟ କରାହେଉଛି। ସ୍ପେଶାଲି ହିଟ୍ ଷ୍ଟ୍ରେସ୍ ନହେବ ତା ପାଇଁ ଆମେ କିଛି ମେଡ଼ିସିନ୍ସ ମଧ୍ୟ ସବୁ ଆନିମଲ୍ସକୁ ଦେଉଛୁ। ସାଧାରଣତଃ ଆଉ ଗୋଟେ ଗ୍ରୀନ୍ ବେଲ୍ଟ ଭଳିଆ ଆମେ ବଟାନିକାଲ୍ ଗାର୍ଡ଼େନ୍ଟା ବି ତିଆରି କରୁଛୁ, ସେଇଟା ବାହାରର ମାନେ ମେନ୍ ରୋଡ଼ ଆଉ ଜୁ ଭିତରେ ଗୋଟେ ଗ୍ରୀନ୍ ବେଲ୍ଟ ଭଳିଆ କାମ କରୁଛି, ସେଇଟା ବି ପଲ୍ୟୁସନ୍କୁ ପ୍ରିଭେଣ୍ଟ କରୁଛି, ହେଲେ ଆଟମସ୍ଫିୟର୍କୁ କୁଲ୍ ରଖୁଛି। ସେଇଟା ଆମେ ନର୍ମାଲି ଯେଉଁ ଖାଇବା ଡାଏଟ୍ ଟିକେ ସିଫ୍ଟ କରିଛୁ, ଆଉ ଗ୍ଲୁକୋଜ୍ ଦେଉଛୁ ତାଙ୍କୁ ଦିନରେ ଯେତେବେଳେ ଦରକାର ହେଉଛି, ଏବଂ ଭେଟେନେରିଆନ୍ ଯେତେବେଳେ ଫିଲ୍ କରୁଛନ୍ତି ସେତେବେଳେ ଆମେ ତାଙ୍କର ମିନେରାଲ୍ସ ଆଉ ସଲ୍ଟ ଏସବୁ ପରଫେକ୍ଟଲି ଆନିମଲ୍ସମାନଙ୍କୁ ଦିଆହେଉଛି। ସେଟା ତ ଆମର ଡେଲି ରୁଟିନ୍ ବର୍ଷ ସାରା ଆମର ଚାଲେ, ତା'ର କ୍ଲିନିଂ ଟାଇମିଂ ଥାଏ, ଆଉ ଫୁଲ୍ ଡେ ସେଇଟା ଆମର ଆନିମଲ୍ କିପର୍ ମାନେ ଅଛନ୍ତି ସେମାନଙ୍କର ଡ୍ୟୁଟି। ସେଇଟା ରାଉଣ୍ଡ ଦି ଇୟର୍ ହାଇଜିନ୍ ଆଉ କ୍ଲିନ୍ଲିନେସ୍ଟା ପୁରା ବର୍ଷ ସାରା ଆମେ ମେଣ୍ଟେନ୍ କରୁ। ଏଠି ଲେପର୍ଡ଼ର ନାଁଟା ରାନୀ ରଖାହେଇଛି, ସେଇଟା ଇଟ୍ ଇଜ୍ ଭେରି ପପୁଲାର୍ ଏମଙ୍ଗ ଭିଜିଟର୍ସ। ଆଉ ଭବାନୀ ଅଛି ଭାଲୁର ନାଁ, ବାକି ଲୋକାଲ୍ସ ଆମର ଯେଉଁମାନେ ରେଗୁଲାର ଭିଜିଟର୍ ବହୁତ 800-1000 ପାଖାପାଖି ଭିଜିଟର୍ସ ଆସୁଛନ୍ତି ପ୍ରାୟ ଛୁଟି ଦିନମାନଙ୍କରେ। ତ ସମସ୍ତେ ଭେରିଅସ୍ ନେମ୍ସରେ ପ୍ରାୟ ତାଙ୍କର ଆନିମଲ୍ସ ମାନଙ୍କୁ ଜାଣିଛନ୍ତି। ଆମର ଗାଇଡ଼ ଭଳିଆ ବି ଷ୍ଟାଫ୍ ଆମର ଦେ ଆର୍ ୱାର୍କିଂ ଲାଇକ୍ ଗାଇଡ଼ସ୍। ଭିଜିଟର୍ ସଂଖ୍ୟା ଭଲ ଅଛି ଇନ୍ ସ୍ପାଇଟ୍ ଅଫ୍ ସମର୍। ଆମର ଯେହେତୁ ପାର୍କ ଗୋଟେ ନୂଆ କରିଛୁ,
आउ टॉयलेट फैसिलिटीज बढ़े देछु एक्स्ट्रा आउ दुईटा टॉयलेट फैसिलिटी अभी आरंभ करछु पानी ड्रिंकिंग वाटर भी ठंडा पानी व्यवस्था करछु पार्क टा भलो भाबरे तयारी हेछि ग्रीन लॉन आ चारियाडे ग्रीनरी तो माने पार्क जोगु आ बॉटनिकल गार्डन जोगु संख्या बढ़ि छै अराउंड 40% विजिटर समर रे हमें बढ़ि बारे देखली समर रे हमर एडिशनल एडवांटेज हला अबे बहुत थोड़ा बर्थ मध्य हला इन स्पाइट ऑफ हीट स्ट्रेस एंड 43 डिग्री पर्यंत टेंपरेचर पहुंचला परे भी हमर समर स्पॉटेड डियर एंड चौसिंगा स्पेशली सेवी वन स्पीशीज चौसिंगा मले एनिमल मध्ये दे हैव ब्रीड तो अपने देख लीजिए कैंता है सर स्वतंत्र व्यवस्था कर संबलपुर डियर पार्क ठाने ये नड़ा बेचे जाइए जेन जेन एनक्लोजर में रोचन पशुपक्षी मैंने तारंगे सांगे पानी जेटा जाऊा थंडा खाद्य दि जाऊारा से गरम प्रकोप नु बची पारे जुहार।